ଚାଷୀ ଆଇନକୁ ଆକ୍ଟ ଯେତେବେଳେ ପାର୍ଲାମେଣ୍ଟରେ ପାରିତ ହୋଇଗଲା, କଂଗ୍ରେସ ବିରୋଧ ଥିଲା, କ'ଣ ବିରୋଧ କଲେ? ଖାଲି ଟକ୍ ଡାଉଟ୍ ହୋଇଗଲା, କାରଣ ସେଠି ସଂଖ୍ୟାଗରିଷ୍ଠତା ମତ ଅଛି। ତେଣୁ ବିଜେଡ଼ି ତାର ଯେଉଁ ମାନେ ଆଶଙ୍କା ଅଛି, ଚାଷୀମାନେ ଯେଉଁ ସୁବିଧା ପାଇବେନି, ମଲ୍ଟିନ୍ୟାସନାଲ୍ଙ୍କ ହାତକୁ କଣ୍ଟ୍ରୋଲଟା ଚାଲିଗଲେ, ଆମ ଯେଉଁମାନେ କ୍ଷୁଦ୍ର ଚାଷୀ, ଯେଉଁମାନେ ନାମମାତ୍ର ଚାଷୀ, ଯେଉଁମାନେ MSP ଉପରେ ନିର୍ଭର କରନ୍ତି, ଏ ବିଷୟରେ ତାଙ୍କ ଆଶଙ୍କା ପ୍ରକାଶ କରିଛନ୍ତି ଯେ ଚାଷୀଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବା ପାଇଁ ତା'ର ଯଦିଓ ବିଲ୍ ଯାଇଛି, ତା'ର ଗାଇଡ଼ଲାଇନ୍, ତା'ର ଇମ୍ପ୍ଲିମେଣ୍ଟେସନ୍ ପଦ୍ଧତି ସେଭଳି କରାଯାଉ, ତାହେଲେ ଚାଷୀ ସେଥିରେ ଯେମିତି କ୍ଷତିଗ୍ରସ୍ତ ହେବେ ନାହିଁ, ନହେଲେ ଚାଷୀଙ୍କର ସ୍ୱାର୍ଥ ବ୍ୟାହତ ହେଲେ ସେ ପାର୍ଲାମେଣ୍ଟରେ ଆକ୍ଟ ହେଇଥାଉ, ଯାହା ଥାଉ, ବିଜେଡ଼ି ନିଶ୍ଚୟ ତା'ର ତୀବ୍ର ପ୍ରତିବାଦ କରିବ।